ଯାହାକୁ ଆଉ ନିଶାଟା ଜୋର ହେଇଗଲାଣି। ଭାଇ କେବେ ଆସିକି ଭାଉଜ? ଭାଇ କି କାଇଁ ଖୋଜୁଛ ମ? ଭାଇ ଆଇଲେ କଣ ଆଉ ଏ ସବୁ ଜିନିଷ ହେଇପାରିବ? ଭାଇଙ୍କର ଆବଶ୍ୟକତା ନାହିଁ। ଆମେ ଯାହା କରିବେ ତମର ଆମର ଭିତରେ ନା। ହଉ ଠିକ ଅଛି, ବ୍ୟାଗ୍ ଟା ଉଠେଇଲ ଭାଉଜ। ଡାଳ ଟିକେ ଭାଉ। ଖୋଲ ଡାଳ, କାଇଁ ଡରୁଛ ଭାଉଜ? ଠିକ। ତାଙ୍କ ତ ପିଇବ ପିଇ। ଭାଉଜ ଦଉଛନ୍ତି କାଇଁ ଭାଇ ବଢିଆ ଲାଗୁଥିବ। ଭାଉଜ ପୁରା ଓଃ, ଫରେନ୍ ଭାଉଜ। ଭାଉଜ ମୁଁ ଆକୁ ପିଇବି ତମେ ପିଇବ। ଫରେନ୍ ଭାଉଜକୁ ଫରେନ୍ ମୁଁ ଟିକେ ଦିଏ। ନାଇଁ ମୋର ଭାଉଜ ମତେ ଆଉ ଟିକେ ହାର୍ଡ କରିଦିଅ। ନାଇଁ ସେତିକି ସମ୍ଭାଳ। ହାର୍ଡ କରିଦିଅ ଭାଉଜ, ହାର୍ଡ କରିଦିଅ ଟିକେ। ହଉ ଆଉ ଟିକେ ନିଅ। ଭାଉଜ ମୋ ବ୍ୟାଗ୍ ଟା ମୁଁ ବନେଇଛି, ସତ କଥା। ଦିଅ, ମୁଁ ତମ ବ୍ୟାଗ୍ ଟା ବନେଇଛି। ଭାଉଜ ସବୁ ସାରି ଦେଲ। ନାଇଁ ମୋର ସେତିକି ଥାଉ। ସେତିକି। କାଲି ତ କନ ଭାଇ ନାହିଁ ବୋଲି କାଲି କନ ମୋ ଗେଲୁ ଦିଆରା କିଏ ଲୋ? ଭାଉଜ ଚିୟର୍ସ କରିଦବା। ଚିକେନ ପକୋଡାଟା ବନେଇଲ ଚିୟର୍ସ। ଗ୍ୟାସ୍ ହେଇଯିବ ଏଥିରେ, ଆଉ ତାପରେ ପିଇଲା ପରେ ଭାଉଜ କିଛି ଭୁଲଭାଲ କାମ କରିବୁନି ହେଲା। ଝିଅର ଏ ମାଲକୁ କଣ ଏ ଚାଖେଣା କାକି? କଣ କରିବା ଭାବୁଛ? ଚିକେନଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଯାହା କହ ଭାଉଜ ପ୍ୟାକ୍ କରିକି ଦଉଛି ନା, ମନ ପସନ୍ଦ। ଏତେ ଦିନ ପରେ ଗୋଟେ ବଢିଆ ପ୍ୟାକ୍। ପ୍ୟାକ୍ ବନେଇ ଦେ ଭାଉଜ, ପ୍ୟାକ୍ ବନେଇ ଦେ। ଭାଇ ଖଣ୍ଡେ ଭାଉଜ ଭାଇ କୁଆଡେ ଭାଇ? ଧୀରେ এটা তোর এটা ମୋର ଏଇଟା এখন এই এই হচ্ছে যাই এ ভাউজ ଆରେ ସେତିକି କିଲୋ କାଲି ପିଇବା। ଆକାଡି ଲେମନ ଆକାଡି ଲେମନ ପି ଭାଉଜ ଆମର ফরেন ভাউজ ভাউজ